ଅନୁଭୂତି ହେଉଛି ଯେତିକି ଦିନ ଆମେ କାର୍ଯ୍ୟ କଲୁ ବହୁତ କଷ୍ଟରେ ତାକୁ ସମ୍ପନ୍ନ କଲୁ କରିଥିଲୁ। ଆଜି ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଏମାନଙ୍କ ଅନୁମୋଦିତରେ ଯେଉଁ ପୁରସ୍କାର ପାଇଲୁ, ଇଏ ପୁରସ୍କାର ଆମକୁ କେବଳ ପ୍ରେରଣା ଦେଲା, ଆଉ ଗୋଟିଏ ବଜ୍ର ଶପଥ ନେବା ପାଇଁ ବାଧ୍ୟ କଲା ଯେ ଯେତିକି ଦିନ ରହିବ ଆହୁରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କଲା। ବାବା, ଆପଣଙ୍କ କଥାରେ ରହିଲା ଦ୍ୱାରିକା ଆଉ ଅଯୋଧ୍ୟାରେ ଜଙ୍ଗଲ କରା ନଯାଇ ମନ୍ଦିର କରାଗଲା, ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେଠିକାର ସରକାର ସେଇଟାକୁ ଫାଇନାନ୍ସ କରିଛନ୍ତି, ଜଣେ ଠିକାଦାର ତାକୁ କରିଛି, କାହା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର? ଦେଖନ୍ତୁ, ଆମେ ଯେତେବେଳେ ଅଯୋଧ୍ୟା ଯାଇଥିଲୁ ସେତେବେଳେ ଆମେ ଜମା ଜଙ୍ଗଲ ଦେଖିଲୁ, ସେତେବେଳେ ରାମ ଗୋଟେ ମସଜିଦ ଭିତରେ ରାମନାଳ ପୂଜା ପାଉଥିଲେ, ଦ୍ୱାରିକାରେ ମଧ୍ୟ ମୁଁ ଜମା ଜଙ୍ଗଲ ଦେଖିନି। ତେଣୁ ଜଙ୍ଗଲ ତା ପୂର୍ବରୁ ବହୁ ପୂର୍ବରୁ ସଫା ହେଇଛି, ଆଜି ବୃନ୍ଦାବନରେ ଜଙ୍ଗଲ ନାହିଁ। କେବଳ ମନ୍ଦିର କରିବା, ଆଶ୍ରମ କରିବା, ପାଚେରି କରିବା, ଏଇଥିରେ ସମସ୍ତେ ଲାଗିଛି। ତେଣୁ କ୍ରାଇମବ୍ରାଞ୍ଚ କାହା ବିରୁଦ୍ଧରେ ଲାଗିବ ସେଇଟା ମୁଁ କହିପାରିବିନି, କିମ୍ବା ମନ୍ଦିର ଯେତେବେଳେ ଗୋଟିଏ ଭାରତବର୍ଷର ସ୍ୱାଭିମାନ ବୋଲି ଆମେ ଭାବିଲୁ, ବହୁତ ଦିନ ଧରି ଜନ ଅସନ୍ତୋଷ ଏଥିପାଇଁ ଥିଲା, ଯାହା ହଉ ସେ ଯେମିତି ହଉ ମୁସଲମାନ ଭାଇମାନେ ତାଙ୍କର ମସଜିଦ୍ କରନ୍ତୁ, ଏମାନେ ରାମ ମନ୍ଦିର କରନ୍ତୁ, ଏଇଟା ସବୁଦିନ ପାଇଁ ଗୋଟେ ଅଡ଼ୁଆ ଟୁଟି। ଆଉ ଗୋଟେ କଥା ଥିଲା ଆପଣଙ୍କର, ଭୋଟ ପାଇଁ ନୋଟ ଚାଲିଛି, ଯେଉଁଟାକୁ ଆପଣ ବହୁତ ନଫରତ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖାଯାଇଛି ଓଡ଼ିଶାରେ ମାନେ ଗୋଟିଏ ଦଳ ପ୍ରାୟତଃ 90-95% ନେଇଛି, ଏହା କ'ଣ ଭୋଟର କାମ, ନୋଟର କାମ ନାଇଁ? ବା ନାଇଁ, ଲୋକପ୍ରିୟ ବା ଲୋକ ନିର୍ବାଚିତ କରିବା ଏହା ମଧ୍ୟ ସତ୍ୟ, କିଛି ବ୍ୟକ୍ତିମାନେ ବା ବେଶୀ ବ୍ୟକ୍ତି ହୁଅନ୍ତୁ ପ୍ରତ୍ୟେକ ସେମାନେ ନୋଟ୍ ଦେଇ ଭୋଟ୍ କିଣିଛନ୍ତି, ଏହା ମଧ୍ୟ ଚିରନ୍ତନ ସତ୍ୟ।